କେଉଁଠି ଗୋଟେ ଗପ ପଢ଼ିଥିଲି। ଗୋଟେ ଗୁଣ୍ଡୁଚି ମୂଷା ଥିଲା। ଖୁବ୍ ମନ ଦେଇ ନିଷ୍ଠାର ସହ ନିଜ କାମ କରେ। ଆବଶ୍ୟକତାଠୁ ଅଧିକ କାମ କରି ମଧ୍ୟ କେବେ ଦୁଃଖୀ ହୁଏନି, କାରଣ ଜଙ୍ଗଲର ରାଜା ସିଂହ ତାକୁ 10 ବସ୍ତା ପେସ୍ତା ବାଦାମ ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଯେତେବେଳେ ହାଲିଆ ହୋଇ ଭାବେ ଟିକେ ବିଶ୍ରାମ ନେଇଯିବ, ସେତେବେଳେ ତା'ର ମନେ ପଡ଼ିଯାଏ 10 ବସ୍ତା ପେସ୍ତା ବାଦାମ କଥା। ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ପୁଣି ସେଇ ଥକାହରା ଶରୀର ନେଇ କାମରେ ଲାଗିଯାଏ। ଯେତେବେଳେ ଅନ୍ୟ ଗୁଣ୍ଡୁଚିମାନଙ୍କୁ ହସ ଖୁସିରେ ଖେଳୁଥିବାର ଦେଖେ, ତା'ର ବି ମନ ହୁଏ ତାଙ୍କ ସହ ମିଶି ଜୀବନକୁ ଉପଭୋଗ କରିବାକୁ। ଠିକ୍ ସେହି ସମୟରେ 10 ବସ୍ତା ପେସ୍ତାର ସ୍ୱପ୍ନ ଆଖି ଆଗରେ ଝୁଲିଯାଏ। ଏ କାହାଣୀର ସିଂହ ଖୁବ୍ ଇମାନଦାର ଥିଲା। ସେ ଗୁଣ୍ଡୁଚିକୁ ଠକି ଦେବାକୁ ବସିନଥିଲା। ଏମିତି ତ ସମୟ ଗଡ଼ି ଚାଲିଲା। ଗୁଣ୍ଡୁଚିର ସେଇ ସ୍ୱପ୍ନର ଦିନ ଆସିଲା। ସିଂହ ତା କଥା ମୁତାବକ 10 ବସ୍ତା ପେସ୍ତା ବାଦାମ ଦେଇ ଗୁଣ୍ଡୁଚିକୁ ତା କାମରୁ ଅବ୍ୟାହତି ଦେଲା। 10 ବସ୍ତା ପେସ୍ତା, ତା ଉପରେ ଗୁଣ୍ଡୁଚି ବସି ଭାବିଲା, ଏବେ ଏସବୁ ମୋର ଆଉ କି କାମରେ ଆସିବ? କାମ କରି କରି ଦାନ୍ତ ସବୁ ତ ଘୋରି ହୋଇଯାଇଛି, ଏଗୁଡ଼ା ଖାଇବି କେମିତି? ଏଇଟା ହିଁ ଏ ଭୋଗବାଦୀ ଦୁନିଆର ନିଛକ ସତ୍ୟ। କର୍ମମୟ ଜୀବନର 60 ବର୍ଷ ପରେ ଅବ୍ୟାହତି ନେଇ ଯେଉଁ ବ୍ୟାଙ୍କ ବାଲାନ୍ସ କି ଅନ୍ୟ କେଉଁ ଆକାରରେ ଯାହା ବି ମିଳିଥାଏ, ସେସବୁ ଭୋଗ କରିବାର କ୍ଷମତା ଆଉ ସେ ଗୁଣ୍ଡୁଚିମାନଙ୍କର ନଥାଏ। ସେତେବେଳକୁ ସମୟ ବଦଳି ଯାଇଥାଏ, ବଦଳି ବି ଯାଇଥାଏ ପରିବାରର ପରିଧି। ପିଲାଙ୍କ କଥାରେ ଘର ଚାଲୁଥାଏ। ନିଜ ଗାଁଠୁ ଅଧଘଣ୍ଟାର ରାସ୍ତା ହେଉ ପଛେ ସହରର ତଳ ଅଞ୍ଚଳର ଲୋକେ କେଉଁ ଗୋଟିଏ ଆପାର୍ଟମେଣ୍ଟରେ ଫ୍ଲାଟ୍ ଖଣ୍ଡେ କିଣିବା ପାଇଁ କେତେ କେତେ ପ୍ରିୟ ଇଚ୍ଛାକୁ କବର ଦେବାକୁ ପଡ଼େ। ସେତିକି ପଇସାରେ ଗାଁରେ ଫାର୍ମଟେ କରି ହେଇଥାନ୍ତା। ପଡ଼ିଶା ଘର କାରକୁ ତୁଳନା କରି ତାଠୁ ବଡ଼ ଗାଡ଼ିର କିସ୍ତି ସୁଝୁ ସୁଝୁ 7 ବର୍ଷ କେମିତି ଆଇଁଷ ଛାଡ଼ିବାକୁ ପଡ଼େ, ସେ କଥା କିଏ ବୁଝେ? ଗାଁରୁ ଆସୁଥିବା ପ୍ରିୟଜନମାନଙ୍କୁ ବ୍ୟସ୍ତ ଥିବା ବାହାନା ଦେଖେଇ ଦେଖେଇ ସେ ଗୁଣ୍ଡୁଚିମାନେ ପୁରା ଅସାମାଜିକ ହୋଇଯାଇଥାନ୍ତି, ଖାସ୍ 10 ବସ୍ତା ପେସ୍ତା ଲୋଭରେ। କି ଲାଭ ସେ କଷ୍ଟର, କି ଲାଭ ସେ ପଇସାର, ଯେଉଁଥିପାଇଁ ସାରା ଜୀବନ ବିତିଗଲା ଅଥଚ ତାକୁ ଉପଭୋଗ କରି ହେଲାନି? ତାରି ଗାଁ ସାଙ୍ଗ ଚକରା ମକରା ମାନେ ଏବେ ବି ଏ ବୟସରେ ଖୁବ୍ ମନ ଭରି ବଞ୍ଚୁଛନ୍ତି। ନିତି ସନ୍ଧ୍ୟାରେ ଭଗବତ ଟୁଙ୍ଗିରେ ବଡ଼ ପାଟିରେ ପାଲି ଧରୁଛନ୍ତି। ଦୁଃଖେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଦୁଃଖେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ନିଜ ପାଇଁ ସ୍ୱପ୍ନ ଦେଖୁ ଦେଖୁ ଏ ଗୁଣ୍ଡୁଚି ମାନେ ସମାଜକୁ ପୁରାପୁରି ପାଶୋରି ଦିଅନ୍ତି, ନିଜ ସ୍ୱପ୍ନ ସବୁକୁ କବର ଦେଇ। ଆମ ଭିତରେ ବି କିଛି ନୂଆ ଗୁଣ୍ଡୁଚି ଏ ଗପ ଶୁଣିଲା ପରେ ବି ହୁଏତ ବୁଢ଼ା ହେଲା ଯାଏ ସେଇ 10 ବସ୍ତା ପେସ୍ତା ଲୋଭରେ ଏ ଡାଲ ସେ ଡାଲ ମାଙ୍କଡ଼ ଚିତ୍ ମାରି ନ ପାରନ୍ତି। କିନ୍ତୁ ବନ୍ଧୁ ହେ, ଏକଥା ନିହାତି ସତ, ଆମେ ଯେତେ ଯେତେ ବଡ଼ ସଂଖ୍ୟାରେ ଆହୁରି ଯେତେ ଯେତେ ବଡ଼ ସଂଖ୍ୟା ଶୁଣିଲେ ବି ଶେଷରେ ଦିନେ ଗୋଟେ ଛୋଟ ଶୂନ ଗୁଣାଯିବ। ତେଣୁ ଆଉ ସ୍ୱପ୍ନଟେ ଦେଖିବା କ୍ଷୁଧାମୁକ୍ତ ସମାଜର, ନିଜ ପାଇଁ 10 ବସ୍ତା ପେସ୍ତାର ନୁହେଁ, ଆମେ ନିକଟତମ କେହି ଅଭାବୀ ଭୋକିଲା ମଣିଷଟି ପାଇଁ ମୁଠାଏ ଭାତର ଆଶା। ତା ସ୍ୱପ୍ନ, ମୋ ସ୍ୱପ୍ନ, ସମସ୍ତଙ୍କ ସ୍ୱପ୍ନକୁ ମିଶାଇ ଗୋଟେ ନୂଆ ସ୍ୱପ୍ନଟେ ଦେଖିବା। ଧନ୍ୟବାଦ ଆପଣ ଏଇ କାହାଣୀ ଶୁଣିଥିବାରୁ।